ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ। ଆଜି ଆମେ କଥା ହେବା ଆଳୁ ବିହନ ଉପରେ। ଆଜି ଆମେ କଥା ହେବା, ଚାଷୀ ଭାଇମାନେ, ଆପଣ ଆଳୁ ଚାଷ ଯଦି କରିବାକୁ ଇଚ୍ଛା ଯଦି ଥିଲେ, ତାପରେ ଆଳୁ ବିହନ ଉପରେ ଆମେ ପ୍ରଥମରେ ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଆଳୁ ଏମିତି ଏକ ଜିନିଷ, ଯାହା ବିହନ ଆପଣ ସାଇତି ରଖିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ମଶାଖେଲି ପଞ୍ଚାୟତର ମୋ ନାଁ ସୁଦାମ ଜେନା। ନମସ୍କାର। ମୁଁ ଜଣେ ଭାଗ ଚାଷୀ ଆଉ ଭାଗରେ ଚାଷ ଆଳୁ ମଧ୍ୟ କରୁଛି, ଧାନ ମଧ୍ୟ କରୁଛି, ବିଭିନ୍ନ ପନିପରିବା ଏବଂ ଫସଲ ସବୁକିଛି ମୁଁ କରୁଛି। ଆଳୁ ଏବେ 1200 କିଲୋ ଅଛି ଆଉ ବିହନ ମଧ୍ୟ ମୁଁ ସାଇତି ରଖିଛି। ଆଉ ସେ ଆଳୁ ବିହନ ଉପରେ ଆଜି କଥାବାର୍ତ୍ତା ହେବା। ଆଳୁ ଦେଖନ୍ତୁ, ଏ ଆଳୁ ଗଜା କାହିଁକି ହଉଛି? ଗଜା ନିଶ୍ଚୟ ହବ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସ, 3 ମାସ ଗଜା ହୁଏ। ଆଉ ତିନି ଥର ଆମେ ଏ ଆଳୁ ପଲଟି କରୁ। ତଳୁ, ମାନେ ତଳୁ ବାହାର କରିକି ଆଉ ଥରେ ଉପରେ ରଖିଥାଉ, ଆଉ ଥରେ ଉପରେ ଆଳୁ ତଳୁ କରିକି ଏସବୁ ବିହନ ଆମେ ରଖିଥାଉ। ଏ ଗଜା ଯଦି ବାହାରିବ, ତିନି ଥର ବାସ୍ ବାହାରିବ। ତିନି ଥର ବାହାରିଲା ପରେ ଆପଣ ଏ କଣ କରିବେ? ଗଜା ଦେଖନ୍ତୁ, ଏ ଗଜା ହେଇଛି। ଏ ଗଜା ଆପଣ ରଖିବେନି। ଗଜା ଆପଣ ରଖିବେ ନାହିଁ। ଏ ଗଜାକୁ ଆପଣ ଭାଙ୍ଗିବେ। ଏସବୁ ଚିକଣ କରି ଭାଙ୍ଗିଲା ପରେ ଯେତେବେଳେ ଆମର ତିନିରୁ ଚାରି ଥର ଯଦି ହୋଇଯିବ, ତାହେଲେ ଆପଣ ଜମି ପାଇଁ ପ୍ରସ୍ତୁତ ରହିଥାଏ। ଇଏ ହେଉଛି ଆଳୁ ବିହନ ଉପରେ କଥା ହେବା। ଦୁଇଟି ବିହନ ରହିଛି। ଇଏ ହେଉଛି କେରଳ ବିହନ ଆଉ ଇଏ ହେଉଛି ସେ ଆନ୍ଧ୍ରା ବିହନ। ଆପଣ ଦେଖୁଥିବେ ସେ ଆନ୍ଧ୍ରା ବିହନ। ଆନ୍ଧ୍ରା ବିହନର ଏସବୁ ଖୁଆ ଖୁଆ ରହିଥାଏ। ଏସବୁ ପସନ୍ଦ କରନ୍ତିନି ଆନ୍ଧ୍ରା ବିହନ ଚାଷ କରିବା ପାଇଁ। କିନ୍ତୁ ଆର ମୁଣ୍ଡ ବଡ଼ ରହିଥାଏ ଆଉ ଫସଲ କମ ଦେଇଥାଏ। ଇଏ ହେଉଛି ସେଇ କେରଳ ବିହନ, ଯାହାକି ଆର ମୁଣ୍ଡ ଛୋଟ ରହିଥାଏ ଆଉ ଫଳ ଆପଣ ବଡ଼ ଦେଇଥାଏ। ମୁଁ ଡେମୋ ପାଇଁ ଦେଖାଉଛି। ଇଏ 5 କେଜିରୁ 4 କେଜି ହେଇଛି। ଆପଣ କେଜି, 2 କେଜି, 1.5 କେଜି ଏସବୁ ବାହାରିବ। ସାନ ବଡ଼ ସବୁ ବାହାରିବ। ଆପଣ ଦାନା, ଭଲ ଖାଦ୍ୟ ଦେଲେ ଭଲ ଜିନିଷ ବାହାରି ପାରିବ। ଆଉ ଆପଣ ବିହନ ଯେତେବେଳେ ରଖିବେ, ତାହେଲେ ଖୋଲା ଆକାଶ, ଆପଣଙ୍କର ପବନ ବାଜୁଥିବ, ସେଇ ଖୋଲା ଆକାଶରେ ଆପଣ ରଖିପାରିବେ। ଖୋଲା ଆକାଶରେ ରଖିଲେ ପରେ ଏସବୁ ପବନ ବାଜିଲେ ଆଳୁ ଆଉ ଖରାପ ହବ ନାହିଁ। ଆଳୁ ଆଳୁ ଏ 2 ବର୍ଷ ଆଳୁ ଭଲ ଲାଭଦାୟକ ହେଉଥିଲା। ଏ 2 ବର୍ଷ ଆଳୁ ଏବେ ଟିକେ ମାନେ ବଜାରରେ ଟିକେ ମାନ୍ଦା ପଡୁଛି ଆଉ ଆଳୁର ମଧ୍ୟ ଚାହିଦା ଟିକେ କମିଯାଇଛି ଗଞ୍ଜାମ ଜିଲ୍ଲାରେ, ଓଡ଼ିଶା ଭିତରେ। ଇଏ ହେଉଛି ଏଇ ଦେଶୀ ଆଳୁ ଚାଷର କଥା। ତା ଭିତରେ ଆପଣ ମଧ୍ୟ ଚାଷବାସ କରିବାକୁ ଥିଲେ, ଆପଣ ସେ ଭିତରେ ବିଭିନ୍ନ ଚାଷ କରିପାରିବେ। ଆଉ ତା ଭିତରେ ଆପଣ ଦେଖନ୍ତୁ ହଳଦୀ, ଇଏ ହଳଦୀ ବିନ୍ଧ ତା ଭିତରେ ଲଗେଇ ପାରିବେ। ଇଏ ହେଉଛି ହଳଦୀ, ତା ଭିତରେ ମଧ୍ୟ ଆଦାୟ କରିପାରିବେ। ଆଉ ଇଏ ହେଉଛି ପୁଜି ସାରୁ। ଡିମାଣ୍ଡ ରହୁଛି କାର୍ତ୍ତିକ ମାସରେ। ଆପଣ ମଧ୍ୟ ଚାଷ କରି କାର୍ତ୍ତିକ ମାସରେ ଡିମାଣ୍ଡ ଅଧିକା ରହିଥାଏ। ଆଉ ଇଏ ସାରୁ, ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ସାରୁ ବିହନ ଅଛି। ଆପଣଙ୍କ ସାରୁ ବିହନ ରଖିବାଟା ବଡ଼ କଷ୍ଟକର କଥା। ଇଏ ପୁଚୁକା ହୋଇଯାଏ। ଆପଣ ଯଦି ସାରୁ ବିହନ ରଖିବାକୁ ଥିଲେ, ଆଉ ଛୋଟ ଆଉ ଆପଣ କୌଣସି ଛାଇରେ ମାଟି ଘୋଡ଼େଇରେ ଆପଣ ରଖିପାରିବେ। ମୁଁ ଆପଣଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଖେଇ ପାରିବି। ଆଉ ଇଏ ହେଉଛି ଅଦା, ଆମ୍ବ ଅଦା। ଆପଣ ମଧ୍ୟ ଦେଖୁଥିବେ ଆମ୍ବ ଅଦା। ଇଏ ମଧ୍ୟ ଆମ୍ବ ଅଦା ଏ ବର୍ଷ ଟ୍ରାଏଲ୍ କରାଯାଇଥିଲା। ଆମ୍ବ ଅଦା ଭଲ ରୋଜଗାର ଦେଇଥିଲା। ଏ ବର୍ଷ ମଧ୍ୟ ଆମ୍ବ ଅଦା ମୁଁ ଲଗେଇ ପାରିବି। ଏବେ ଅକ୍ଷୟ ତୃତୀୟା ମଧ୍ୟ ଯାଇଛି। ଆଉ ତାପରେ ପରେ ପ୍ରଥମ ଚାଷ ତ ଆରମ୍ଭ ହୋଇଛି। ଦ୍ୱିତୀୟ ଚାଷରେ, ମାନେ ଲକ୍ଷ୍ମୀ ଗାଧୁଆ ପରେ ପରେ ଏସବୁ ଆଳୁ, ବିଭିନ୍ନ ଫସଲ, ପନିପରିବା, ମାନେ ଚାଷୀମାନେ ଇଣ୍ଡିଆରେ ବ୍ୟସ୍ତ ରହିବେ। ଯାହା ହଉ, ମୁଁ ଆଉ କିଛି କହିବିନି। ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁକୁ ଓ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଚାଷୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ କାମନା କରୁଛି। ଜୟ ଜଗନ୍ନାଥ।